अजित स्वर्गत अजित दास को शेषकृत्य संपन्न हेबो सत्यनगर श्मशान रे अजित दास को शेषकृत्य करा जीव गत काली अजित दास को देहांत होइतिला सेप्टेंबर 1 तारिख रे से कोरोना पॉजिटिव चिन्हट होइतिले एवं हॉस्पिटल रे भर्ती होइतिले तांको वियोग रे ओडिया फिल्म दुनिया रे एक विराट शून्य स्थान सृष्टि होइछि। अजित दास को जन्म 1949 मसिया जनवरी 20 तारिख रे मयूरभंज जिल्ला रे करंजिया रे होइतिला। दुष्मंत बेहरा आम प्रतिनिधि रहिछन्ते अजित दास को बासभवन परिसर रे। दुष्मंत कौन सेठी चली छि? देखंतु मनोज, जो कला जगत रे चलचित्र जगत रे जे हाकिम बाबू थिले से आउ आम गहल रे नहांती। आमे वर्तमान अछु तांको बासभवन परिसर रे। देखंतु तांको झियो वर्तमान तांकर जो रहिछि फोटो चित्र रे दीप रे अर्घ्य दउछंती, दीप जळउछंती एवं ता सहित ତାଙ୍କ ଫଟୋରେ ସେ ପୁଷ୍ପ ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି କଳା ଜଗତ ପାଇଁ, ଓଡ଼ିଶାର କଳା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ବ୍ୟକ୍ତିଗତ ସ୍ତରରେ କହିଲେ, ଆମେ ସାମ୍ବାଦିକତା ସମୟରେ ଏବଂ ନାଟକ କରିବା ସମୟରେ ତାଙ୍କ ସହିତ ଆମେ ବହୁତ ମିଶିଛୁ ଏବଂ ସେ ଜଣେ ଏତେ ମିଷ୍ଟଭାଷୀ ଲୋକ ଥିଲେ ଯେ ଆପଣ ତାଙ୍କ ସହିତ ନ ମିଶିଲେ ଜାଣିପାରିବେ ନାହିଁ। କାରଣ ନାଟକର ବା ଯେଉଁ କଳାର ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣତା ତାଙ୍କଠାରେ ଥିଲା, ପୂର୍ଣ୍ଣତା ଥିଲା ଏବଂ ସିଏ ଆଉ ଆମ ଗହଣରେ ନାହାନ୍ତି। ଆଜି ତାଙ୍କର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କର ଯାହା ପାଖରେ ସୂଚନା ରହିଛି, ତାଙ୍କ ବଡ଼ ଝିଅ ରୁଚିସ୍ମିତା ଦାସ ତାଙ୍କର ମୁଖାଗ୍ନି ଦେବେ ବୋଲି ସୂଚନା ରହିଛି। ଆମେ ସିଧାସଳଖ ତାଙ୍କ ଯିଏ ମଝିଆ ଝିଅ ଅଛନ୍ତି ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ନ୍ୟୁଜ୍ 7କୁ ସ୍ୱାଗତ କରିବି। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ମ୍ୟାଡ଼ାମ? କାର୍ଯ୍ୟ କିଛି ନାହିଁ, 10:30 ବେଳେ ସେ ଯିବେ ସେଇଠିକି, 11:11 ବେଳେ ଆମେ ସବୁ ସେଇଠି ପହଞ୍ଚିବୁ, ଶ୍ରଦ୍ଧାଞ୍ଜଳି ଦେବୁ ତାଙ୍କ ଫଟୋରେ, କାହିଁ ଯେ ବଡ଼ି ପାଖକୁ ତ ଯିବେନି। ଆଉ ମୋ ବଡ଼ ଭଉଣୀ ରୁଚିସ୍ମିତା ସେ ମୁଖାଗ୍ନି ଦେବେ, ସବୁ ଯାହା ବି କର୍ତ୍ତା କରନ୍ତି ସବୁ ମୋ ବଡ଼ ଭଉଣୀ କରିବ, କାହିଁକି ଆମର ତ କେହି ଭାଇ ନାହାନ୍ତି ସେ। ଆଉ ମ୍ୟାଡ଼ାମ, କିଏ କିଏ ଉପସ୍ଥିତ ରହିବେ ସେଇ ଯେଉଁଠି ଶେଷକୃତ୍ୟ ସମ୍ପନ୍ନ ହେବ? ଆଉ ଗାଇଡ଼ଲାଇନ୍ କେମିତି ରହିଛି, BMC ପକ୍ଷରୁ କ'ଣ କ'ଣ ପଦକ୍ଷେପ ନେବେ? ଖାଲି 20-25 ଜଣ, ବେଶୀ ଜଣ ଆଲାଉ ହେବେନି। ଆଉ ସେଇଟା ବି 10-10 ଜଣ କରିକି ଛାଡ଼ିବେ। ତ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ହେଉଛି ଫ୍ୟାମିଲି ମେମ୍ବର୍ସ ଆଉ ତାଙ୍କ ନିଜ ନିଜ ଲୋକ। ମ୍ୟାଡ଼ାମ, ଯେହେତୁ ତାଙ୍କ ଘର ସୁଦୂର ମୟୂରଭଞ୍ଜରେ, ସବୁ ସ୍ଟୁଡ଼େଣ୍ଟସ୍ ମାନେ ଏଇଠି ଠିଆ ହେବେ, ରବୀନ୍ଦ୍ର ମଣ୍ଡପରେ ନାଟ୍ୟ ସବୁ ଲୋକ ତାଙ୍କ ସ୍ଟୁଡ଼େଣ୍ଟ ସେମାନେ ଠିଆ ହେବେ, ଇଭେନ୍ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆଗରେ ବି ସବୁ ଷ୍ଟୁଡ଼େଣ୍ଟ ଠିଆ ହେବେ। ସେତିକି କରିପାରିବେ, ଆଉ କିଛି କରିପାରିବୁନି ଆମେ। ମ୍ୟାଡ଼ାମ, ଯେହେତୁ ତାଙ୍କ ଘର ମୟୂରଭଞ୍ଜ, ସୁଦୂର ମୟୂରଭଞ୍ଜ କରଞ୍ଜିଆରେ, ଗାଁରୁ ଲୋକମାନେ ଆସିଛନ୍ତି, କାରଣ ତାଙ୍କର ସେଇଟା ଭିଟାମାଟି ଥିଲା। ଆମେ ହିଁ ନିଜେ କହିଛୁ ବହୁ ଜଣ, ବିକଜ୍ ଏବେ ସମସ୍ତେ ଓଲ୍ଡ, ସମସ୍ତେ ବହୁତ ମାନେ ସମସ୍ତଙ୍କ କୋମର୍ବିଡିଟିଜ୍ ବହୁତ ରହୁଛି। ସୋ ଆମେ ମନା କରୁଛୁ ବହୁ ଜଣଙ୍କୁ ଆସିବାକୁ, ତ ଆମେ ନିଜ ଆଡ଼ୁ ମନା କରୁଛୁ, କାହିଁକି ଜଣକୁ ହେଇଛେ ମୁଁ ଚାହୁଁନି ମୋ ପରିବାରରୁ ଆଉ କାହାକୁ ବି ହଉ। ସୋ ବହୁ ଜଣ ଆସିନାହାନ୍ତି। ମ୍ୟାଡ଼ାମ, ବାପାଙ୍କ ବିଷୟରେ ଶେଷ ଧାଡ଼ିଟେ କ'ଣ କହିବେ? ଆମ ପାଇଁ ବାବା କୁଆଡ଼େ ଯାଇନାହାନ୍ତି, ବାବା ଏଇଠି ଅଛନ୍ତି ଆଣ୍ଡ ଆମ ସାଙ୍ଗରେ ରହିବେ ସବୁବେଳେ, ସେତିକି ମୁଁ କହିବି। ଏଇଟା ବହୁତ ହଠାତ୍ ହେଲା, ମୁଁ ବି ନେବାକୁ ଏବେ ଟାଇମ୍ ନେଉଛି, ବଟ୍ ସେ କୁଆଡ଼େ ବି ଯାଇନାହାନ୍ତି, ହି ଇଜ୍ ଦେୟାର ୱିଥ୍ ଅସ୍। ନାଟକ ଜଗତ ପାଇଁ ସେ ଥିଲେ, ଅଛନ୍ତି, ରହିଥିବେ ବୋଲି ଭାବୁଛନ୍ତି ନା ଗୋଟେ ଅପୂରଣ? ଅଫକୋର୍ସ ତାଙ୍କ ଭଳିଆ ମଧ୍ୟ ଡ୍ରାମା, କେହି ତାଙ୍କର ଗୋଟେ ଡିଫରେଣ୍ଟ ଭର୍ଜନ ଅଫ୍ ଡ୍ରାମା, ସେଇଟା କେହି କରିପାରିବେନି। ହି ୱାଜ୍ ଏ ଲେଜେଣ୍ଡ। ସମୟରେ ଦେଖାଯାଏ ଯେ ତାଙ୍କର ଯୁଗଳବନ୍ଦୀ ଥାଏ ବିଜୟ ମିଶ୍ର ସାର୍ଙ୍କ ସହିତ, ଅସୀମ ବସୁ ସାର୍ଙ୍କ ସହିତ, ସେ କ୍ଲାସିକ୍ ଉପନ୍ୟାସକୁ, ଓଡ଼ିଶାର କ୍ଲାସିକ୍ ଉପନ୍ୟାସ ଯେଉଁ ରହିଛି, ଗଳ୍ପ ରହିଛି, ତାକୁ ଦେଉଥିଲେ, ଯେମିତିକି 6 ମାଣ 8 ଗୁଣ୍ଠ, ସେ ଯେଭଳିଆ ନାକଟା ଚିତ୍ରକର ରହିଛି, ଆପଣ କ'ଣ ତାଙ୍କ ସହିତ ନାଟକର ଅନୁଭୂତି ରହିଛି ମ୍ୟାଡ଼ାମ? ମୋ ସାନ ଭଉଣୀ ନାଟକରେ ତାଙ୍କ ସହିତ ଥିଲା ଆଣ୍ଡ ବାବାଙ୍କ ସବୁବେଳେ ଇଚ୍ଛା ଥିଲା ତାଙ୍କର ଗୁରୁ ଆଲକାଜୀ ଭଳିଆ, ସେ କୁହନ୍ତି ମୁଁ କେବେ ବି ସେଇ ଲେଭେଲ ଯାଏଁ ପହଞ୍ଚି ପାରିଲିନି, ବଟ୍ ହି ହାଜ୍ ଟେକ୍ ଆଡ଼ାପ୍ଟେଡ୍ ମେନି ଥିଙ୍ଗସ୍ ଫ୍ରମ୍ ଆଲକାଜୀ ଆଣ୍ଡ ଆଇ ଥିଙ୍କ ମାନେ ୱିଥ୍ କଲର୍ସ ହି ହାଜ୍ କମ୍। ତାକୁ ମୁଁ କହିବିନି କି ତାଙ୍କ ଡ୍ରାମାଟାରେ ପୁରା ଲାଇନ୍ ଲାଗୁଥିଲା, ଯଦି ଆପଣ ଦେଖିଥିବେ କେହି ଛାଡ଼ୁନଥିଲେ ତାଙ୍କ ଡ୍ରାମା ଦେଖିବାକୁ। ଆଣ୍ଡ ସବୁ ଷ୍ଟୁଡ଼େଣ୍ଟସ୍ ଆପଣ ଦେଖିପାରିବେ, ଇନ୍ କୋଭିଡ଼ ଟାଇମ୍ସ ଅଲସୋ ମେନି ଷ୍ଟୁଡ଼େଣ୍ଟସ୍ ଆର୍ କମିଂ ଆଉ ହେଲ୍ପ କରୁଛନ୍ତି। ମ୍ୟାଡ଼ାମ, ଦେଖାଯାଏ ଯେ ତାଙ୍କର ନାଟକରେ ସେ ସବୁବେଳେ ଗୋଟିଏ ଜିନିଷ ପ୍ରୟୋଗ କରନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ପ୍ରୟୋଗ କରିଥାନ୍ତି, କାରଣ ସେ ସେଇଥିପାଇଁ ହିଁ ଓଡ଼ିଶା ମାଟିକୁ ଫେରିକରି ଆସିଥିଲେ। ତାଙ୍କର ପ୍ରତ୍ୟେକଟି ନାଟକରେ ଝଲକ ଥାଏ। ଆଉ ମୋ ମୁଣ୍ଡ କିଛି କାମ କରୁନି,
ମୁଁ ଜାଣିଛି ବହୁତ ଆପଣ ଜାଣିବାକୁ ଚାହୁଁଛନ୍ତି, ବଟ୍ ମୋର ମୁଣ୍ଡ କାମ କରୁନି। ନିହାତି ଭାବରେ ଦେଖିପାରୁଥିଲେ ଯେଭଳି ଭାବରେ ତାଙ୍କର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ନିର୍ଦ୍ଦେଶକ କୈଳାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ ତାଙ୍କଠୁ କହିଲେ ଆପଣ ତାଙ୍କ ସିଏ ଯଦି କଞ୍ଚା ମାଟି ଭାବରେ ଆପଣଙ୍କୁ ଗଢ଼ିଥିଲେ, କୈଳାସ ମହାପାତ୍ର ଆଜି ଯେଉଁ ଯୁବ ନାଟକ ନିର୍ଦ୍ଦେଶକ ହୁଅନ୍ତୁ, ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଉଛନ୍ତି, ଯେଉଁ ପରିଚୟ ପାଇଛନ୍ତି, କେଉଁଠି ନା କେଉଁଠି ଅଜିତ ସାର୍ଙ୍କର ହିଁ ଗୋଟେ ଅବଦାନ ଥିଲା କହିଲେ ଅତ୍ୟୁକ୍ତି ହେବ। ଅବଦାନ ମାନେ ବହୁତ ଅବଦାନ। ଆମେ ଯଦି ପାଠ ପଢ଼ୁଛୁ କେବଳ ତାକୁ ଦେଖିକିରି ହିଁ ଏଠିକି ଆସିଥିଲୁ। ଅଜିତ ସାର୍ ହୁଅନ୍ତୁ, ବିଜୁ ସାର୍ ହୁଅନ୍ତୁ, ଦୁଇ ଜଣଙ୍କୁ ଦେଖିକିରି ଆମେ ପାଠ ପଢ଼ୁଥିଲୁ ଏଠି ସଙ୍ଗୀତ ମହାବିଦ୍ୟାଳୟ। ମୋର ମନେ ଅଛି 1998 ମସିହାରେ ଯେତେବେଳେ ଆମେ ସବୁ ଇଣ୍ଟରଭ୍ୟୁ ଦେଉଥିଲୁ, ସେତେବେଳେ ସାର୍ କେମିତି ଆମକୁ ସବୁ ବିହେଭ୍ କରୁଥିଲେ, ଯେ ଏ ନୂଆ ନୂଆ ଛୁଆ ଗୁଡ଼ା ଆମେ କିଛି ଜାଣିପାରୁନାହୁଁ, ତ ତା ଭିତରେ ସେ କେମିତି ଚେଷ୍ଟା କରୁଛନ୍ତି ଏ ପିଲାଗୁଡ଼ା କେମିତି ଗ୍ରୋ କରନ୍ତୁ। ତ ଆମେ ଆସିଥିଲୁ 24 ଜଣ, କିନ୍ତୁ ରହିଛୁ 3-4 ଜଣ ମାତ୍ର ରହିଛୁ। ବିଲକୁଲ ଦୁଷ୍ମନ୍ତ, ଯେତେ କହିଲେ ମଧ୍ୟ ଅଜିତ ଦାସଙ୍କ ନାଁରେ କମ୍ ହେବ। ଅଜିତ ଦାସ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଏବଂ ଏମାନଙ୍କ ଭଳି ଛାତ୍ରଛାତ୍ରୀ ସେ ସୃଷ୍ଟି କରିଛନ୍ତି, ଶିଷ୍ୟ ଶିଷ୍ୟା ସୃଷ୍ଟି କରିଯାଇଛନ୍ତି ଏବଂ ଯେଉଁମାନେ କି ବର୍ତ୍ତମାନ ତାଙ୍କର ନାଁକୁ ଆହୁରି ଆଗକୁ ନେବେ। ଶୃଙ୍ଖଳା ତାଙ୍କ ଜୀବନର ପ୍ରଥମ ମୂଳମନ୍ତ୍ର ଥିଲା ଏବଂ ଯାହାକୁ ବି ପଚାରନ୍ତୁ ଡିସିପ୍ଲିନ୍ରେ ସେ ସବୁବେଳେ ରହିବାକୁ ତାଙ୍କର ପ୍ରୟାସ ଜାରି ରହିଥିଲା ଏବଂ ସମସ୍ତଙ୍କୁ ତାହା ମଧ୍ୟ ଶିଖାଉଥିଲେ। ଆଜି ଅଜିତ ଦାସ ଆମ ଗଣରେ ନାହାନ୍ତି ଏବଂ ଆଜି ତାଙ୍କର ଶେଷକୃତ୍ୟ ସତ୍ୟନଗର ଶ୍ମଶାନରେ ସମାପନ କରାଯିବ ଏବଂ ସେଥିପାଇଁ ପ୍ରସ୍ତୁତି ଜାରି ରହିଛି।